ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ମୁଁ ବହୁତ ଦୁଃଖିତ ଏବଂ ମର୍ମାହତ। ଅଯଥାରେ ମୁଁ ନିନ୍ଦାର ଭାତ୍ରି ସାଜୁଛି। ବହୁତ ଦୁଃଖ ଏବଂ କଷ୍ଟ ଲାଗୁଛି। ମୁଁ କିଛି ବି ଭୁଲ କରିନି। ଭୋଜିରୁ ଫେରୁଥିଲି ଯାତ୍ରାକୁ ଯିବା ପାଇଁ। ମୋ ଦେହ ଖରାପ ଥିଲା। ମୋ ଟିକେ ଆଖି ଲାଗି ଯାଇଥିଲା। ମୋ ଗାଡ଼ି 50ରୁ 60 ସ୍ପିଡ ଥିଲା। ଖାଲି ରୋଡ ଥିଲା ବୋଲି ଗୋଟେ ସାଇଡରେ ମୋ ଗାଡ଼ି ଯାଉଥିଲା, ଆଉ ଗୋଟେ ସାଇଡରେ ଅଲଗା ଗାଡ଼ି ଯାଉଥିଲା। ସେ ବାଇକ୍ ଭାଇ ଜଣେ ଆର ପଟ ଗାଡ଼ି ବାଲାକୁ ଓଭରଟେକ୍ କରି ଆମ ଗାଡ଼ି ଆଡ଼କୁ ଆସିଲା। ଆମର 50-60ରେ ଗାଡ଼ି ଯେହେତୁ ଥିଲା, ବ୍ରେକ୍ ମାରିଲା। ବ୍ରେକ୍ ଯେତେବେଳେ ମରା ହେଇଛି, ମାନେ ବ୍ରେକ୍ ଧରିନି ଗାଡ଼ିର ହଠାତ୍। ତେଣୁ ଗାଡ଼ି ଆଗ ପଛ ହେଇ ସେ ଭାଇ ଜଣେ ମୋ ଗାଡ଼ି ଉପରେ ପଡ଼ି ତାଙ୍କ ଜୀବନ ଚାଲି ଯାଇଛି। ମୁଁ ବହୁତ ଦୁଃଖିତ। ମୁଁ ସବୁବେଳେ ଦୁଃଖୀ ଗରିବର ଦୁଃଖର ସାଥୀ। ମୁଁ କେବେ ଜାଣି ଶୁଣି ଗରିବ ଲୋକଙ୍କୁ ମୁଁ କେବେ ମାରିଦେବିନି। ତଥାପି ମୋର ଭୁଲ ନଥାଇ ମଧ୍ୟ ମୋ ଦ୍ୱାରା ଯାହା ସାହାଯ୍ୟ ସହଯୋଗ ହେବ ମୁଁ ନିହାତି କରିବି। ମୁଁ ଶୋଇଥିଲି, ଟିକେ ଆଖି ଲାଗି ଆସୁଥିଲା। ଡ୍ରାଇଭର ଭାଇ ଗାଡ଼ି ଚଲଉଥିଲେ। ମିଛଟାରେ ବଦନାମ କରାଯାଉଛି ରାଣୀ ପଣ୍ଡା ଏବଂ ଡ୍ରାଇଭର ମଦ ପିଇଛନ୍ତି। ଆଜ୍ଞା, ବହୁତ ମିଛ କଥା। ମୁଁ କେବେ ପିଇନି। ଡ୍ରାଇଭର ଭାଇ ବି ପିଇ ନଥିଲେ।